ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛେନା କାକରାର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଛେନା କାକରା ତିଆରି କରିବା ପାଇଁ ଗ୍ୟାସ୍ରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ ମେଜରିଂ କପ୍ରେ ମାପିକି 5 କପ୍ ପାଣି ଦେଉଛି। ଆପଣମାନେ ଏହାକୁ ଯେକୌଣସି ଗିନା କିମ୍ବା ଗିଲାସ କିମ୍ବା କପ୍ରେ ମଧ୍ୟ ମାପିକି ନେଇପାରିବେ। ମନେ ରଖନ୍ତୁ, ଆପଣ ଯେଉଁ ଜାଗାରେ ପାଣିକୁ ମାପିକି ନେଉଛନ୍ତି, ସେହି ଜାଗାରେ ସୁଜିକୁ ମଧ୍ୟ ମାପିକି ନେବେ। 1 କପ୍ ସୁଜି ପାଇଁ 2.5 କପ୍ ପାଣି ଦେବେ। ଏଠି ମୁଁ 2 କପ୍ ସୁଜି ପାଇଁ 5 କପ୍ ପାଣି ନେଉଛି। ଏବେ ଏଥିରେ ହାଫ୍ କପ୍ ଚିନି ଦେବା। ଏଥିରେ ହାଫ୍ ଚାମଚ ପାନ ମଧୁରୀ ଦେବା। ପାନ ମଧୁରୀ ଦେବା ଦ୍ୱାରା କାକରାଟି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। 3ଟି ଗୁଜୁରାତି ଦେବା। ଏବେ ଏଥିରେ ହାଫ୍ ଚାମଚରୁ ଟିକିଏ କମ୍ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଏବେ ଏସବୁକୁ ଅଳ୍ପ ଚଲାଇ ନେବା। ପାଣିକୁ ଆମେ ଭଲ ଭାବରେ ଗରମ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ପାଣି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଏଥିରେ 2 କପ୍ ସୁଜି ଦେବା। ସୁଜି ଦେବା ପରେ ଏହାକୁ ଲଗାତାର ଭାବରେ ଚଳାଇ ନେଉଥିବେ, ନହେଲେ ଏଥିରେ ଲମ୍ସ ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସୁଜିକୁ ଲଗାତାର ଭାବରେ ପାଣି ସହିତ ମିଶାଇ ନେଉଥିବା। ଯେତେବେଳେ ଆପଣ ଜନ୍ତୁଣି ତିଆରି କରୁଛନ୍ତି, ସେତେବେଳେ ପାଣି ସବୁବେଳେ ଅଧିକା ନିଅନ୍ତୁ, କାହିଁକି ନା ସୁଜି ଯେତିକି ସିଝିବ, ପିଠା ମଧ୍ୟ ସେତେ ଭଲ ବନିବ। ଏବେ ଆପଣମାନେ ଦେଖିପାରୁଥିବେ, ସୁଜି ପାଣିକୁ ଭଲ ଭାବରେ ଏବଜର୍ବ କରିନେଇଛି। ଏହା do ଆକାରରେ ସେପ୍ ନେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏହାକୁ ଆମେ ଅଳ୍ପ ଥଣ୍ଡା କରିନେବା। ଏବେ ଆମେ ଛେନା ପୁର ତିଆରି କରିନେବା। ତା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ ଛେନା ଦେଉଛି। ଏଠି ମୁଁ 1 ଲିଟର କ୍ଷୀରକୁ ଛିଣ୍ଡେଇକି ସେଥିରୁ ଛେନା ତିଆରି କରିନେଇଛି। ଏଥିରେ ଅଧା ଗିନା ଚିନି ଦେବା। ଚାମଚରେ ମାପିକି ନେଲେ ଏହା ପାଖାପାଖି 4 ବଡ଼ ଚାମଚ ଚିନି ହେବ। ଏବେ ଏଥିରେ ଗୋଟିଏ ଗୁଜୁରାତି ଦେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଲଗାତାର ଭାବରେ ଚଳାଇ ନେଉଥିବା। ଏବେ ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଗୋଟିଏ ଜାଗାକୁ କାଢ଼ି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଜନ୍ତୁଣି ଅଳ୍ପ ଥଣ୍ଡା ହୋଇଯାଇଛି। ଏହାକୁ ଆପଣ ପୁରା ଥଣ୍ଡା କରିବେନି, ଅଳ୍ପ ଅଳ୍ପ ଗରମ ରଖିଥିବେ। ଏବେ ଅଳ୍ପ ତେଲ ହାତ ହେଇକି ଏହାକୁ ଆମେ ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବା। Do ଅଳ୍ପ ଗରମ ଥାଇକି ଏହାକୁ ଚକଟିବେ, ପୁରା ଥଣ୍ଡା କରିକି ଏହାକୁ ଚକଟିବେନି। ଏବେ ଆପଣମାନେ ଦେଖିପାରୁଥିବେ, ଡୋକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ପିଠା ଗଢ଼ିବା। ହାତରେ ମୁଁ ଅଳ୍ପ ତେଲ ଲଗାଇ ନେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଲଗାଇ ପାରିବେ। ଏବେ ଏଥିରୁ ଅଳ୍ପ ନେଇକି ଏହାକୁ ଆମେ ଗୋଲ କରିନେବା। ଗୋଲ କରି ସାରିବା ପରେ ଏହାକୁ ଆମେ କଟୋରୀ ସେପ୍ ଦେବା। ଏବେ ୟା ଭିତରେ ଆମେ ଛେନାପୁର ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଛେନାପୁର ମଧ୍ୟ ଥଣ୍ଡା ହୋଇଯାଇଛି। ଏବେ ଏଥିରୁ 1 ଚାମଚ ଆଣିକି ଏହା ଭିତରେ ଦେବା। ଏବେ ପିଠାକୁ ଆମେ ଭଲ ଭାବରେ କଭର କରିନେବା। ପିଠାକୁ ଆପଣ ଭଲ ଭାବରେ କଭର କରିନେବେ, ଯେମିତି ଏଥିରେ କ୍ରାକ୍ ପଡ଼ିବନି। ଏବେ ଦେଖନ୍ତୁ, ମୁଁ ପିଠାକୁ ବନେଇ ନେଇଛି। ଏହିପରି ଭାବରେ ବାକି ପିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣିବା। ପିଠା ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ ପିଠା ଗୁଡ଼ିକୁ ଦେଇକି ପିଠା ଗୁଡ଼ିକୁ ଆମେ ଛାଣିବା। ଏକା ସାଙ୍ଗରେ ଅଧିକ ପିଠା ଦେଇକି ଛାଣିବେନି। କଢ଼େଇରେ ଯେତିକି ଜାଗା ଅଛି, ସେତିକି ପିଠା ଦେଇକି ଛାଣିବେ। ପିଠା ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣିବା। ପିଠା ଗୁଡ଼ିକ ଗୋଟିଏ ସାଇଡ଼ରୁ ଅଳ୍ପ ଛାଣି ହୋଇଯାଇଛି। ଏବେ ପିଠା ଗୁଡ଼ିକୁ ଆମେ ଓଲଟାଇ ନେବା। ମଝିରେ ମଝିରେ ପିଠା ଗୁଡ଼ିକୁ ଓଲଟାଇ ନେଉଥିବେ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଗୋଟିଏ ଜାଲି ଚଟୁ ସାହାଯ୍ୟରେ ପିଠା ଗୁଡ଼ିକୁ ଆମେ ପ୍ଲେଟକୁ କାଢ଼ି ନେବା। ଏହିପରି ଭାବରେ ବାକି ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଆପଣମାନେ ଦେଖିପାରୁଥିବେ କାକରା ପିଠା ଗୁଡ଼ିକ କେତେ ପରଫେକ୍ଟ ବନିଛି, କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ କାକରା ପିଠାକୁ ମୁଁ ଦି ଫାଳ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଛେନା ପୁର ମଧ୍ୟ କେତେ ପରଫେକ୍ଟଲି ଦେଖାଯାଉଛି। ଏହି ରେସିପିକୁ ଆପଣ ଘରେ ଥରେ ତିଆରି କରିକି ଦେଖନ୍ତୁ। କେମିତି ଲାଗିଲା, ମୋ ସହିତ ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।